ଭଲ ଚରି ଆସିଥିଲି ଆଗେ ସକାଳୁ, ଆର୍ ପେନ୍ ନ ଛେକି ଦେଲା ଯେ ଦୁଇ ସାଇଡ୍ ପେନ୍ ଅଛେ ଆର୍ ମଝି ଝିପାନେ ଆମେ ରହିଯାଇଥିଲୁ। ଆମ୍କେ ଡଙ୍ଗା ନେ ଆଜ୍ଞା ଆଣିଗଲେ, ଆମେ ଆଜ୍ଞା 7 ଘଣ୍ଟା ରହିଥିଲୁ ଆଜ୍ଞା। ଆଜ୍ଞା ଦିନ ଭରିଲେ ଗଛ ଆଜ୍ଞା ସେ ଗିଆ ବୋଲି ଫସି ଯିବା ନୁହେଁ ପଡ଼ିକରି ଆଜ୍ଞା ସେନେ ଥିଲୁ। ଟୋଟାଲ 10 ଜଣ ଥିଲୁ ଆଜ୍ଞା। ଆଜ୍ଞା ମୋର ନାମ ବୋଲି ଜାଣିନେବୁ ଆଜ୍ଞା, ଖାଲି ପଟେ ଫସି ଯିବା ଆଜ୍ଞା। ଆଉ ବାକି ସବୁ ସବୁ ଅଛେ। କଷ୍ଟ ଲାଗୁଥିଲା, ବହୁତ ଭୟ ଲାଗୁଥିଲା ଆଜ୍ଞା। ଏବେ ମେନ୍ ଆସିଗଲେ ଆଜ୍ଞା ଆମକୁ ନିଜମାନେ ଭଲ ଲାଗୁଥିଲା। ତ ଜଣକୁ ଫାଷ୍ଟ ଉଦ୍ଧାର କରିଥିଲୁ, ତାପରେ 3 ଜଣଙ୍କୁ ପୁଣି ସେକେଣ୍ଡ ଉଦ୍ଧାର କଲୁ। ଟୋଟାଲ ଆମେ 9 ଘଣ୍ଟା ଉଦ୍ଧାର କାର୍ଯ୍ୟ କରିକି ସମସ୍ତଙ୍କୁ ଆମେ ସୁରକ୍ଷିତରେ ଉଦ୍ଧାର କରିଛୁ। ଆଉ ବର୍ତ୍ତମାନ ତାଙ୍କର ଖାଲି ଗାଈ ବାଛୁରୀ ଅଛନ୍ତି, ସେଇଟା ପାଣି ଛାଡ଼ିଲେ ସେମାନେ ଯେମିତି ଇଏ କରିକି ଆସିବା କଥା ଆସିବେ, କିନ୍ତୁ ୟାଙ୍କର ଭୟ ଥିଲା ଯେ ଏମାନେ ରହିଯାଇଥିଲେ, କେମିତି ଉଦ୍ଧାର କରିବୁ। ଆମେ ପ୍ରାଣପଣେ ଚେଷ୍ଟା କରି ଏପର୍ଯ୍ୟନ୍ତ ସମସ୍ତଙ୍କୁ ସୁରୁଖୁରୁରେ ଆମେ ବୋଟ୍ ସାହାଯ୍ୟ ଲଗାଇକି ଫାଷ୍ଟ ଆମେ ନିଜେ ନଦୀକି ଯାଇକି ଉଦ୍ଧାର କରିଥିଲୁ, ତାପରେ ବୋଟ୍ ସାହାଯ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ 10 ଜଣଙ୍କୁ ଆମେ ସୁରକ୍ଷିତରେ ଉଦ୍ଧାର କରିଛୁ।